ମାଷ୍ଟେ ମାଷ୍ଟେ ନନ୍ଦୁ ସାର୍ ଆଉ ଦୀପକ ସାର୍ ପାଖରେ ଲାଞ୍ଚ ନେବା ଦିଶୁଛି ଇଏ ଅନ୍ଧାରକୁ ଡାକିଲେ କଣ ତୁ ସବୁ ନାଇଁ ମୁଁ ପଚାରୁଛାରେ ବିଲିଆନ କରୁଥିଲା ନା ଭିଲେନ ଭିଡ଼ିଓଟା ଦେଖି ବିଗର ଓଡ଼ିଶା ସାରା ବୁଲି ଆସିବ ଏମିତି କନ୍ଦର ଛେଚା ସେକ୍ସି ବଡି କୋड କରିବ ମ୍ୟାନ୍ ଭିଲେନ ବଡ ପାଠ ପଚାର ରାମା କେତେ ଟଙ୍କା ଲାଞ୍ଚ ଦେଇଛ 12,000 12,000 ଟଙ୍କା ତମେ ଦେଇଛ ହଁ ବାପା ଧାନ ବିକ୍ରି କରିଥିଲା ଦେଇଦେଲି ହଁ 12,000 ଟଙ୍କା ଧାନ ବିକ୍ରି ପଇସା ଦେଇଦେଲ ତମେ ଭିଲିଆନ କାଇଁ କଲ ହିରୋ କାଇଁ କଲନି ଆଉ ତମ ମନକୁ ହିରୋ ହିରୋ କରିବି ବୋଇଠା ଖାଇବି ମାଡା ଖାଇବି କାନ୍ଦି ହିରୋ ତ ଦିତିଟା ହିରୋଙ୍କୁ ଧରିକି ଅଛି ନା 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 ଆଉ ଭିଲିଆନ କଣ କରିବ ବହେ ଛାଛା ଖାଇବ ଲାଷ୍ଟକୁ ମରିବ ହିରୋ ନା ନା ଛେଚା ଖାଇକି ମଲା ପୂର୍ବରୁ ଖେଳ କରିଦେଇଥିବ